ତ ସାଙ୍ଗମାନେ, ଆଜିକାଲି ୟୁଟ୍ୟୁବ୍ର କମେଣ୍ଟ ବକ୍ସରେ କେବଳ ଗୋଟିଏ ଚର୍ଚ୍ଚା, ବିନୋଦ। କେବଳ ୟୁଟ୍ୟୁବ୍ରେ ନୁହେଁ, ୟୁଟ୍ୟୁବ୍ ବ୍ୟତୀତ ଅନ୍ୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମଧ୍ୟ ଚର୍ଚ୍ଚାରେ କେବଳ ଗୋଟିଏ ନାଁ, ବିନୋଦ। ଭିଡ଼ିଓ ଯେକୌଣସି ଟପିକ୍ ଉପରେ ହେଉନା କାହିଁକି, କମେଣ୍ଟରେ କେବଳ ବିନୋଦ। କାହିଁକି ଏବେ ଚର୍ଚ୍ଚାରେ ବିନୋଦ? ଆଉ ଏ ବିନୋଦ କିଏ? ଅନେକ ଲୋକଙ୍କ ଅନୁରୋଧ ପରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏ ବିନୋଦ ଭିଡ଼ିଓ। ବିନୋଦର ପୁରା ସତ୍ୟତା ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ସାଙ୍ଗମାନେ, ଇଣ୍ଟରନେଟ୍ରେ ଅନେକ ସମୟରେ ଅନେକ ଅନେକ ଭିଡ଼ିଓ ଭାଇରାଲ ହୋଇଥାଏ। କିଛି ଭିଡ଼ିଓ ଭାଇରାଲ ହେବାରେ ଲଜିକ୍ ରହିଥାଏ ତ ଆଉ କିଛି ଭିଡ଼ିଓ ବେମତଲବ ଭାଇରାଲ ହୋଇଥାଏ। ଯେମିତିକି ବିନୋଦ ଭାଇରାଲ ହେବାରେ କୌଣସି ବି ଲଜିକ୍ ନାହିଁ। ସ୍ଲେ ପଏଣ୍ଟ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ କିଛି ଦିନ ପୂର୍ବରୁ କମେଣ୍ଟ ଉପରେ ଏକ ମଜେଦାର ଭିଡ଼ିଓ ଅପଲୋଡ଼ କରିଥିଲା। ଆପଣମାନେ ଜାଣିଥିବେ, କିଛି ଲୋକ ଭିଡ଼ିଓକୁ ନ ଦେଖି, କିଛି ନ ବୁଝି ଆଲତୁ ଫାଲତୁରେ କମେଣ୍ଟ କରିଥାନ୍ତି। ସ୍ଲେ ପଏଣ୍ଟର ସେହି ଭିଡ଼ିଓରେ ବିନୋଦ ଥାରୁ ନାମକ ଜଣେ ବ୍ୟକ୍ତି କିଛି ନ ବୁଝି ନ ସୁଝି କମେଣ୍ଟ ବକ୍ସରେ କେବଳ ବିନୋଦ ଲେଖିଥିଲେ। ଚାହୁଁ ଚାହୁଁ ଭିଡ଼ିଓଟି ଭାଇରାଲ ହୋଇଗଲା। ଭାଇରାଲ ହେବା ପରେ ଲୋକମାନେ କମେଣ୍ଟ କରିବା ପାଇଁ କୌଣସି ବି ଭିଡ଼ିଓର କମେଣ୍ଟ ସେକ୍ସନରେ କେବଳ ଲେଖିଦେଉଥିଲେ ବିନୋଦ, ବିନୋଦ, ବିନୋଦ। ସେବେଠାରୁ ଏହି ଶବ୍ଦଟି ଭାଇରାଲ ହେବାରେ ଲାଗିଛି। ସବୁଠାରୁ ମଜେଦାର କଥା ହେଲା ଯେ ସେହି ସମୟରେ ବିନୋଦ ଥାରୁ ନାମକ କେବଳ ଗୋଟିଏ ମାତ୍ର ୟୁଟ୍ୟୁବ୍ ଚ୍ୟାନେଲ ଥିଲା। ହେଲେ ବିନୋଦ ଶବ୍ଦଟି ଭାଇରାଲ ହେବା ପରେ ଏବେ ୟୁଟ୍ୟୁବରେ ବିନୋଦ ନାମରେ ଶହ ଶହ ଚ୍ୟାନେଲ ଦେଖିବାକୁ ମିଳୁଛି। ଲୋକମାନେ ବିନୋଦ ନାମକୁ କପି କରି କରି କମେଣ୍ଟ ବକ୍ସରେ ଖୁବ୍ ମଜା ଉଡ଼ାଉଛନ୍ତି। ଆଜି ବିନୋଦ ଥାରୁ ରାତାରାତି ଫେମସ୍ ହୋଇସାରିଛି। ସାଙ୍ଗମାନେ, ମୁଁ ପୂର୍ବରୁ ମଧ୍ୟ ରାତାରାତି ଫେମସ୍ ହୋଇଥିବା କିଛି ଲୋକଙ୍କ ଭିଡ଼ିଓ ଅପଲୋଡ଼ କରି ରଖିଛି। ଡିସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଆପଣମାନେ ମଧ୍ୟ ସେ ଭିଡ଼ିଓକୁ ଦେଖିପାରିବେ। ସାଙ୍ଗମାନେ, ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। କମେଣ୍ଟ ବକ୍ସରେ ବିନୋଦ ଲେଖିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।